ଗାଁ ଗେଟ୍ରେ ଝୁଲୁଛି ତାଲା। କିଛି କିଛି ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଛି। ଚାରିଆଡ଼ ଜନମାନବ ଶୂନ୍ୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସିନେମା ଘରର। ଯେଉଁ ଜାଗାରେ ଦିନେ ଲୋକଙ୍କର ଲମ୍ବା ଲାଇନ ସହିତ ଫାଟି ପଡ଼ୁଥିଲା ପୁରା ପରିବେଶ, ଆଜି ସେ ଜାଗା ପୁରା ଶୂନସାନ। ଅସ୍ତିତ୍ୱ ହରାଇବାକୁ ବସିଲାଣି ଚଳଚ୍ଚିତ୍ର ନଗରୀର ସିନେମା ଘର। ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ସିନେମା ଘର ବନ୍ଦ ପଡ଼ିଛି। ନା ଅଛି ଗହଳି, ନା କାନ୍ଥରେ ଲାଗୁଛି ନୂଆ ସିନେମାର ପୋଷ୍ଟର। ଭାଙ୍ଗିଗଲାଣି ଟିକେଟ୍ ପାଇଁ ଲାଇନ୍ ଲଗାଉଥିବା ବ୍ୟାରିକେଡ୍। ବିଭିନ୍ନ ରାଜ୍ୟରେ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଓଡ଼ିଶାରେ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଫିଲ୍ମ ପ୍ରଯୋଜକ ଏବେ ସିନେମା ହଲ୍ ସ୍ଥାନରେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ କରୁଛନ୍ତି। ଏପରି ସମୟରେ ଜାଗା ଭଡ଼ା, ବିଦ୍ୟୁତ୍ ବିଲ୍, କର୍ମଚାରୀଙ୍କୁ ଦରମା କେମିତି ଦିଆଯିବ ତାକୁ ନେଇ ଚିନ୍ତାରେ ହଲ୍ ମାଲିକ। ଯେତେ ଆମର ବି ଯେତେ ଖରାପ, ଆମ ସାଙ୍ଗରେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ଷ୍ଟାଫ୍, ଦୋକାନୀ ସମସ୍ତେ ସେହି ଅନୁସାରେ ସପୋର୍ଟ ଗଭର୍ଣ୍ଣମେଣ୍ଟକୁ ଚିନ୍ତା କରିବା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଗଲା ମାସରେ ଲେଖିକି ବି ଦେଇଛୁ, ରିକ୍ୱେଷ୍ଟ କରିଛୁ, ଯଦି ଗଭର୍ଣ୍ଣମେଣ୍ଟ ସବୁ ସଂସ୍ଥା ଖୋଲିଲେଣି ତା'ପରେ ବି ଟିକେ ଧ୍ୟାନ ଦିଅନ୍ତୁ। କମ୍ ସେ କମ୍ 50% ଅଡିଏନ୍ସରେ ଖୋଲିବା ପାଇଁ ଅନୁମତି ଦେଲେ କମ୍ ସେ କମ୍ କିଛି ଲୋକ ଚଳିଯିବେ। ତ ଦେଇଛୁ, ଦେଖାଯାଉ ସରକାର କ'ଣ ତା ପାଇଁ ନେଉଛନ୍ତି ପଦକ୍ଷେପ। ଲକଡାଉନ୍ ତ ଆସିକି 2 ବର୍ଷ ହୋଇଗଲାଣି, ତା'ର 2 ମାସ ଖୋଲିଥିଲା, କିଛି କାମ ହୋଇପାରିଲାନି। ଅଳ୍ପ 2 ଦିନ 3 ଦିନ ଖୋଲିବ, ବହୁତ ଲସ୍ କରି ଚାଲିଛନ୍ତି। ଆଉ ଆମ ଭିତରେ କ'ଣ କରାଯିବ, ଆମେ କେମିତି କ'ଣ ରହିବୁ, କ'ଣ କରିବୁ ସେଇଟା ଆମେ ଚିନ୍ତା କରିପାରୁ। ଶୁଣୁଛୁ ତ 1 ତାରିଖରୁ ଖୋଲିବାର ଅଛି, ସେଇଟା ପ୍ରଶାସନ ଯାହା ବିଚାର କରିବ, ଆମେ ଆଉ କ'ଣ କରିପାରିବୁ। ତେବେ ସରକାରଙ୍କ ଉଦାସୀନତା ଯୋଗୁଁ ଗୋଟିଏ ପରେ ଗୋଟିଏ ସିନେମା ହଲ୍ରେ ତାଲା ଝୁଲିଲାଣି। କିଏ ହଲ୍ ବନ୍ଦ କରି ମଣ୍ଡପ କଲାଣି, ତ କିଏ ମଲ୍, ତ ଆଉ କିଏ ହୋଟେଲ। ବିଗତ କିଛି ବର୍ଷ ହେଲାଣି କଟକରେ ବନ୍ଦ ହେଲାଣି ରାଜତାରଙ୍ଗିନୀ, ଦୁର୍ଗା ଦେବୀ, ନିଶାମଣି, ଜୟଶ୍ରୀ ପରି ସିନେମା ହଲ୍। ଆଉ ଏବେ ସମ୍ରାଟ, ଗ୍ରାଣ୍ଡ ଆଉ ବୃନ୍ଦାବନ ପରି ସିନେମା ହଲ୍ ବନ୍ଦ ହେବା ପରିସ୍ଥିତିରେ ଚଳଚ୍ଚିତ୍ର କ୍ଷେତ୍ରରେ ଭଲମନ୍ଦ ପାଇଁ ସରକାର ସ୍ୱତନ୍ତ୍ର ଚଳଚ୍ଚିତ୍ର ଉନ୍ନୟନ ନିଗମ ମଧ୍ୟ କରିଛନ୍ତି, ହେଲେ ତାହା କେବଳ ନାଁକୁ ମାତ୍ର ବୋଲି ଅଭିଯୋଗ ହୋଇଛି। କଳାକାର ଏବଂ ଚଳଚ୍ଚିତ୍ର ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିନେତା ଶ୍ରୀତମ ଦାସ। ସେପଟେ ବନ୍ଦ ହୋଇ ପଡ଼ିଥିବା ସିନେମା ହଲ୍ର ପୁନରୁଦ୍ଧାର ଏବଂ ଚଳଚ୍ଚିତ୍ର ଜଗତରେ ଜୀବିକା ହରାଇଥିବା ଲୋକଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ନିଶ୍ଚିତ ଭାବରେ ମୁଁ କହିବି ଯେ ସରକାରଙ୍କ ଆନ୍ତରିକତା ବିଲକୁଲ ନାହିଁ ସିନେମା ହଲ୍ ପ୍ରତି, କି ତାଙ୍କର ଯଦି ମନୋଭାବ ବି ନାହିଁ କଳାକାର କଳାରେ ଯେଉଁଠି ପ୍ରଦର୍ଶନ ହେଉଛି ସେ ପ୍ରତି। ଏ ଭୋଟ ରାଜନୀତି କରିବା ପାଇଁ ହେଉଛି ଯେଉଁ ଚେଷ୍ଟା ଅପଚେଷ୍ଟା, ସେ ନିଶ୍ଚିତ ଭାବରେ କ୍ଷତିକାରକ ଆମ କଲଚର ପାଇଁ, ଆମ ସିନେମା ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ। ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆହେଇଛି, ଇଣ୍ଡଷ୍ଟ୍ରିର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କରାଯାଇ ନାହିଁ। ପଲିସିଟା ଯଦି ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଇଗଲା, ତା ବାବଦରେ ଯଦି ଫଣ୍ଡିଂ ହେଇଗଲା, ଫିଲ୍ମ ପଲିସି ଭିତରେ ହଲ୍ ରିନୋଭେସନ, ନ୍ୟୁ ହଲ୍ କ୍ରିଏସନ୍ ଅଛି, ତେଣୁ ଅଫିସିଆଲ ଗାଇଡଲାଇନ୍ସ ମଧ୍ୟ ପ୍ୟାକ୍ କରୁଛି, ତେଣୁ ଏଥିରେ କୌଣସି ଅସୁବିଧା ହବା କଥା ନୁହେଁ ବା ହବ ନାହିଁ ପଲିସି ଅଣ୍ଡରରେ ଯେତେବେଳେ ଏଟା ଚାଲି ଆସେ। ତେବେ ନିଜ ଜୀବନ ଜୀବିକା ହରେଇ ମୁଣ୍ଡରେ ହାତ ଦେଇ ବସିଥିବା ହଲ୍ ମାଲିକ, କର୍ମଚାରୀ ଏବଂ କଳାକାରଙ୍କ ଉପରେ ସରକାରଙ୍କ ନଜର କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।